ଗଛ ପଡ଼ି ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯିବା ଫଳରେ ଲିକିଟିପଦ୍ର ପଞ୍ଚାୟତର ବାରଟି ଗାଁ ଅନ୍ଧାରରେ ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକର ଲିକିଟିପଦ୍ର ପଞ୍ଚାୟତରେ ଦୀର୍ଘ ତିନି ଦିନ ହେଲା ବିଦ୍ୟୁତ୍ ସେବା ବନ୍ଦ ରହିଛି ହର୍ଲାଗୁଡ଼ା ନିକଟରେ ଏକ ବିରାଟ ଗଛ ପଡ଼ିଯିବାରୁ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯାଇଛି ଏବଂ ୱାଇର୍ ମଧ୍ୟ ରାସ୍ତା ଉପରେ ପଡ଼ିଛି ଏ ଦୃଶ୍ୟ ହେଉଛି ଡକରପଡ଼ା ଗାଁର ଏଠାରେ ବିଦ୍ୟୁତ୍ ସେବା ନଥିବା ଫଳରେ ଲୋକମାନେ ନାହିଁ ନଥିବାର ଅସୁବିଧା ହେଉଛନ୍ତି କେବଳ ଗୋଟିଏ ଗାଁ ନୁହେଁ ଲିକୁଡ଼ିପଦ୍ର ପଞ୍ଚାୟତର କିନ୍ଦ୍ରାଗୁଡ଼ା ଖିଲିଙ୍ଗିରି ମେଟା ଡକରକୁଡ଼ିଆ ମୁସ୍କି ସୌରାପଲ୍ଲୀ ବଡ଼ପଲ୍ଲୀ ରାକେଶପାଙ୍ଗା ନୂଆ ଗାଁ ସାରେଗାଡ଼ା କୁରୁଣ୍ଡି ଝିଗଡ଼ିପାଙ୍ଗା ଏବଂ ପିରୁଡ଼ିପାଙ୍ଗା ଗ୍ରାମରେ ମଧ୍ୟ ବିଦ୍ୟୁତ୍ ସେବା ବନ୍ଦ ରହିଛି ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବିଦ୍ୟୁତ୍ ସେବା ବନ୍ଦ ଫଳରେ ଏଠାରେ ଗ୍ରାମରେ ମଧ୍ୟ ଜଳ ଯୋଗାଣ ବନ୍ଦ ରହିଛି ଏ ଦୃଶ୍ୟ ହେଉଛି କୁରୁଣ୍ଡି ଗ୍ରାମର କୁରୁଣ୍ଡି ଗ୍ରାମର ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି ଅନେକ ଅନେକ ଆଦିବାସୀ ଗାଁରେ ଏଭଳି କରେଣ୍ଟ ନଥିବା ଫଳରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ମଧ୍ୟ କହିଛନ୍ତି କୌଣସି କାରଣବଶତଃ ହରଲାଗୁଡ଼ା ଗ୍ରାମ ନିକଟରେ ଏକ ବିରାଟ ଗଛ ପଡ଼ିଯାଇଥିଲା ଏବଂ ବିରାଟ ଗଛ ପଡ଼ିଯିବା ଫଳରେ ସେଠାରେ ରାସ୍ତା ଉପରେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯାଇଛି ଏବଂ ୱାୟର୍ ମଧ୍ୟ ରାସ୍ତା ଉପରେ ପଡ଼ିଥିବାର ଦେଖିବାକୁ ମିଳିଛି ଏ ଦୃଶ୍ୟ ହେଉଛି ହରଲାଗୁଡ଼ା ଟର୍ଣ୍ଣିଂ ନିକଟରେ ଏଠାରେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯିବା ଫଳରେ ବିଦ୍ୟୁତ୍ ତାର ତଳେ ପଡ଼ିଛି ଏବଂ ବିଦ୍ୟୁତ୍ ସେବା ଲିକିଟପଦର ପଞ୍ଚାୟତକୁ ବିଚ୍ଛିନ୍ନ ହୋଇଯାଇଛି ବିଚ୍ଛିନ୍ନ ହେବା ଫଳରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଥିବା କହିଛନ୍ତି ଏଣୁ ତୁରନ୍ତ ପଦମପୁର ବିଦ୍ୟୁତ୍ ବିଭାଗ ଏଠାରେ ବିଦ୍ୟୁତ୍ ଖୁଣ୍ଟ ନୂତନ ବିଦ୍ୟୁତ୍ ଖୁଣ୍ଟ ପୋତି ଏବଂ ୱାଇର ଟାଣି ପଞ୍ଚାୟତକୁ ବିଦ୍ୟୁତ୍ ସେବା ଯୋଗାଇ ଦେବା ପାଇଁ ଲୋକମାନେ କହିଛନ୍ତି ଅନ୍ୟପଟେ ରାତ୍ରିକାଳୀନ ସମୟରେ ପିଲାମାନଙ୍କର ପାଠପଢ଼ା ବନ୍ଦ ହେବା ସହ ଜଙ୍ଗଲ ନିକଟରେ ଗ୍ରାମ ରହିଥିବାରୁ ଲୋକମାନେ ମଧ୍ୟ ଭୟଭୀତରେ ଥିବା କହିଛନ୍ତି ତେବେ ପଦମପୁର ବିଦ୍ୟୁତ୍ ବିଭାଗ ଅତିଶୀଘ୍ର ଏଠାରେ ବିଚ୍ଛିନ୍ନ ହୋଇଥିବା ବିଦ୍ୟୁତ୍ ସେବା ସଜାଡ଼ି ଏଠାରେ ବିଦ୍ୟୁତ୍ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି